ଆମ ଛୋଟବେଳେ ଆଗରୁ ଯେମିତି ରଜ ଥିଲା ଏବେ କ'ଣ ଆଉ ରଜ ଅଛି? ଏବେ ତ କିଏ କୁଆଡ଼େ ଯାଇ ଖେଳ ପଲାଇ ଯେ କହିହେବନି। ଆମ ବେଳେ ତ ପାନ ଖାଇକି ଯେମିତି କାଳୀ ମା ଭଳିଆ ଦାନ୍ତ ଫାନ୍ତ ଜିଭ ବିଭ ନାଲି କରିକି ବୁଲନ୍ତୁଣି। ଜୟ ଜଗନ୍ନାଥ। ମୁଁ ଦେବାସିତ, ମୋ ତରଫରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଆପଣଙ୍କ ପରିବାର ଆଉ ସାଙ୍ଗମାନଙ୍କ ସହିତ ବହୁତ ଧୁମ୍ଧାମ୍ରେ ରଜ ପାଳନ କରନ୍ତୁ। ଆଜି ସକାଳୁ ମୋତେ ବହୁତ ସାରା କମେଣ୍ଟ ଅଲରେଡ଼ି ଆସିଗଲାଣି ଯେ ଭାଇ ଆମ ହ୍ୱାଟ୍ସଆପ୍ରେ କ'ଣ ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ ଶୋ କରୁଛି। ଆମ ନମ୍ବର କ'ଣ ହ୍ୱାଟ୍ସଆପ୍ ସେଭ୍ କରିଦେଲା ନା କ'ଣ? କାହିଁ ଆମେ ତ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିନୁ, କେଉଁ ଲୋକମାନଙ୍କ ନାଁ ନୁହଁ, ପୁରା ଗୋଟେ ହ୍ୱାଟ୍ସଆପ୍ର ଅଫିସିଆଲ୍ ଷ୍ଟାଟସ୍ ଆମ ହ୍ୱାଟ୍ସଆପ୍ରେ ଶୋ କରୁଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ସେକ୍ସନ୍ରେ। ସେଇଟା କ'ଣ ଆମକୁ ଟିକେ ଜଣେଇଲ? କ'ଣ ରହିଛି ଅପଡ଼େଟ୍ଟି? ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାଇଁ, ସଭା ଆଗରେ ପରା କହିଲି ଜୟ ଜଗନ୍ନାଥ, ମୁଁ ଦେବାଶିଷ ବୋଲି। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ ଭିଡ଼ିଓରେ। ଆଜି ସକାଳେ ମୁଁ ବି ଯେତେବେଳେ ହ୍ୱାଟ୍ସଆପ୍ଟି ଓପନ୍ କଲି ଦେଖିଲି ହ୍ୱାଟ୍ସଆପ୍ର ଗୋଟେ ନିଜ ପୁରା ଅଫିସିଆଲ ହ୍ୱାଟ୍ସଆପ୍ର ହିଁ ଗୋଟେ ଷ୍ଟାଟସ୍ ଲାଗିଛି। ତାପରେ ପରେ ଦେଖିଲି ମୋତେ ଆପଣଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ କେତେ କେତେ ଲୋକଙ୍କର ଆସୁଥିବ ନ ଆସୁଥିବ, କାରଣ ମୋର ଗୋଟେ ନମ୍ବରରେ ମୁଁ ଦେଖିଛି ସେ ନମ୍ବରରେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ଟି ଶୋ କରୁନି, କିନ୍ତୁ ଆଉ ଗୋଟେ ହ୍ୱାଟ୍ସଆପ୍ରେ ଶୋ କରୁଛି। ସେଇଟା ମୁଁ ତାର ସ୍କ୍ରିନ୍ ରେକର୍ଡିଂ ବି କରିଛି, ଆପଣ ସାଇଟ୍ରେ ଦେଖିପାରୁଥିବେ। ଚଢ଼ିଯାଉଛି କି ମୋ ଉପରେ ସ୍କ୍ରିନ୍ ରେକର୍ଡିଂଟା ହେଲା ଏବେ? ତ ଏବେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇ ଦେଉଛି ଯେଉଁ ଷ୍ଟାଟସ୍ଟି ଆସିଛି ସେଥିରେ କ'ଣ ଆସିଛି। ଆପଣ ଯେମିତି ହ୍ୱାଟ୍ସଆପ୍ର ଗୋଟେ ନୂଆ ଫିଚର୍ ଲଞ୍ଚ ହେଇଥିଲା କିଛି ଦିନ ପୂର୍ବରୁ, ଯେ କି ହ୍ୱାଟ୍ସଆପ୍ ଡିସ୍ଆପିୟରିଂ ମେସେଜ, ସେଇ ମେସେଜ୍ର ଇନଫର୍ମେସନ୍ ହ୍ୱାଟ୍ସଆପ୍ ତାର ନିଜେ ସବୁ ୟୁଜର୍ମାନଙ୍କୁ ଜଣେଇଛି। କାରଣ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର୍ ଆସିଥିଲା, କିନ୍ତୁ ସେ ଫିଚର୍ଟି ଏବେ ଅଧିକ ଲୋକମାନେ ୟୁଜ୍ କରୁନାହାନ୍ତି। ତ ହ୍ୱାଟ୍ସଆପ୍ ଏବେ ଆଉ ଥରେ ରିମାଇଣ୍ଡିଂ କରିବା ପାଇଁ ସମସ୍ତଙ୍କୁ ଛାଡ଼ୁଛି ଯେ ହ୍ୱାଟ୍ସଆପ୍ରେ ଏବେ ଗୋଟେ ଡିସ୍ଆପିୟରିଂ ଅପସନ୍ଟି ଆସିଛି, ଆଉ ଏ ଅପସନ୍ଟି ଏବେ ସବୁ ହ୍ୱାଟ୍ସଆପ୍, ଆଗରୁ ଯେଉଁ ବେଟା ୟୁଜର୍ମାନଙ୍କୁ ମିଳିଥିଲା, କିଛି କିଛି ଲୋକମାନଙ୍କୁ ମିଳିନଥିଲା, ଏ ଫିଚର୍ଟି ଏବେ ସମସ୍ତଙ୍କୁ ମିଳିଯାଇଛି। ଯଦି ଆପଣ କୌଣସି ମେସେଜ୍ ଏବେ କାହାକୁ ସେଣ୍ଡ କରିବାକୁ ଚାହୁଁଛନ୍ତି, ଆଉ ଆପଣ ଚାହୁଁଛନ୍ତି ସେ ମେସେଜ୍ଟି ଆପଣ ଡିଲିଟ୍ ନ କରନ୍ତୁ, ଅଟୋମେଟିକ୍ ସେ ମେସେଜ୍ଟି ଡିଲିଟ୍ ହେଇଯିବ। ଆପଣ ଚାହିଁଲେ ଏ ଫିଚର୍କୁ ୟୁଜ୍ କରିପାରିବେ। କୌଣସି ଲୋକଙ୍କ ସହିତ ଯଦି ଆପଣ ଏ ଟ୍ରିକ୍ଟି ୟୁଜ୍ କରିବା ପାଇଁ ଚାହୁଁଥିବେ, ସିମ୍ପଲି ତା ଚାଟ୍ ଭିତରକୁ ଆସିବେ, ତାର ଉପରେ ଦେଖିପାରିବେ ଯେଉଁ ଆକାଉଣ୍ଟ ଅପସନ୍ ଅଛି, ସିମ୍ପଲି ଆକାଉଣ୍ଟ ଉପରେ କ୍ଲିକ୍ କଲାପରେ ଏଇଠି ତଳକୁ ସ୍କ୍ରୋଲ୍ କଲାପରେ ଏଇଠି ଗୋଟେ ଡିସ୍ଆପିୟରିଂ ମେସେଜେସ୍ର ଅପସନ୍ ଆସିବ, ସିମ୍ପଲି ଆପଣ ସେଠି କ୍ଲିକ୍ କରିକି ଆପଣ ଚାହିଁଲେ 24 ଘଣ୍ଟା 7 ଦିନ 90 ଡେଜ୍ ଆଉ ଗୋଟେ ଅଫ୍ର ବି ଅପସନ୍ ଅଛି। ଯଦି ଆପଣ 24 ଘଣ୍ଟାରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଯାହାକୁ ବି କୌଣସି ମେସେଜ୍ ସେଣ୍ଡ କରିବେ ହ୍ୱାଟ୍ସଆପ୍ରେ, ତାହେଲେ 24 ଘଣ୍ଟା ପରେ ଅଟୋମେଟିକ୍ ସେ ମେସେଜ୍ଟି ଡିଲିଟ୍ ହେଇଯିବ। ଖେଳ କରିବାକୁ ସୁବିଧା ନୁହଁ। ତ ଏଇ ଫିଚର୍ଟିକୁ ଅଧିକ ଏକ୍ସପ୍ଲେନ୍ କରିକି ହ୍ୱାଟ୍ସଆପ୍ ତା ଷ୍ଟାଟସ୍ରେ ଚିପକେଇ ଦେଇଛି ଆଉ।